କରିଦେଲ ବାବା, ହାଇ କରିଦେଲ। ନା ମୁଁ ଦେଖିବିନି, ଦେଖିବିନି। ପାଗେଳି କରିଦେଉଛି ମତେ। ଆଦି ଏତେ ଦୁଷ୍ଟ। ଏଇଥିରେ ଗୋଟେ କଣ ଗୋଟେ ଚିହ୍ନ, ଚିଙ୍ଗୁଡିର ଚିହ୍ନ ଅଛି ଯେ ଦେଖିକି ଏତେ ଡରୁଛି, ବିଶ୍ୱାସ କରିପାରିନ। ହସି ହସି ପେଟ କଣ ହେଇଗଲାଣି। ସମସ୍ତଙ୍କୁ ଦେଖଉଛି ଆଣିକି ଏଇଟା, ଦେଖୁଛ କାମୁ ଦେବ ସିନା। ତା ଜେଜେ ତାକୁ ବତେଇଦେଲେ ନାଇଁ ଏଇଟା କିଛି ନୁହଁ। ତା ଡର ଭାଙ୍ଗିଗଲା, ନହେଲେ ବହୁତ ଡରୁଛି। ରଖିଦେଲ ବାବା ବ୍ୟାଗରେ ସବୁ, ରଖିଦିଅ, ରଖିଦିଅ।